କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୃତ ମାନସଙ୍କ ପତ୍ନୀ ଏବଂ ପରିବାର ଲୋକଙ୍କ ବିସ୍ଫୋରକ ବୟାନ। ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ଦୁଇ ପ୍ରଭାବଶାଳୀ ମନ୍ତ୍ରୀ। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗତକାଲି ଗିରଫ ହୋଇଥିବା ନିରଞ୍ଜନ ସେଠୀ ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଚାକିରି କରିବା ସମୟରେ ଥିଲେ ପ୍ରତାପଙ୍କ ଆନୁଗତ୍ୟ। ମାନସ ହତ୍ୟାକାଣ୍ଡରେ ଏହି ଦୁଇ ପାୱାରଫୁଲ ମିନିଷ୍ଟରଙ୍କ ସମ୍ପୃକ୍ତି କଥା ଖୋଲାଖୋଲି କହିଛନ୍ତି ମୃତ ମାନସଙ୍କ ପରିବାର ଲୋକେ। ମୋର ଆଉ ତିନି ଜଣଙ୍କ ଉପରେ ସନ୍ଦେହ ଅଛି। ସେ ହେଉଛନ୍ତି ମ୍ୟାଡ଼ାମ ଆଉ ଶର୍ମିଷ୍ଠା ମ୍ୟାଡ଼ାମ ଆଉ ପ୍ରତାପ ଜେନା ଦିବ୍ୟଶଙ୍କର ମିଶ୍ର। ଏମାନଙ୍କୁ ଧରିଲେ ନିଶ୍ଚିନ୍ତ ବାହାରିବ କଥା। ଏମାନେ ହେଉଛନ୍ତି ବଡ଼ ବଡ଼ ନେତାମାନଙ୍କର। ସେ ଚାମଚା ଗୋଲାମ ନା, ସିଏ ବି ଗୋଟେ ଗୋଟେ ବଡ଼ ବଡ଼ ଇଏ। ସିଏ ବି ସେ ମ୍ୟାଡ଼ାମଙ୍କର ବି ସେ ଗୋଲାମ ହେଇକି ରହନ୍ତି। ମ୍ୟାଡ଼ାମ ସହିତ ବି ଲାଞ୍ଚ ଲୁଞ୍ଚା ଖାଇକି ସମସ୍ତେ କାମ କରନ୍ତି। ଆହୁରି ମନ୍ତ୍ରୀ ନେତା ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ସେ ଶର୍ମିଷ୍ଠା ରାଉତ ମଧ୍ୟ ଅଛି। ସେ ହିଁ ସବୁ ମୂଳ କାରଣ, ମୋ ପୁଅକୁ ସେ ହିଁ ମାରିଦେଲା। ଏବେ ଯେଉଁ ମନ୍ତ୍ରୀକି ଧରିଲେଣି, ତା ପାଖରେ ଆଉ କାହିଁ ମନ୍ତ୍ରୀ ନେତା ନଥିବେ। ସମସ୍ତେ ଅଛନ୍ତି, ବଡ଼ ବଡ଼ିଆଙ୍କର ହାତ ଅଛି। ସେଥିରେ କ'ଣ କଳକାରଣ ମୋ ପୁଅ ଜାଣିଛି ବୋଲି, ତାର ଚିପ୍ ଦେହରେ କ'ଣ ଅଛି ବୋଲି, ସେଥିପାଇଁ ମୋ ପୁଅକୁ ଦେଶରୁ ହଟାଇ ଦେଲେ। ରାଜ୍ୟରେ ଦୁନିଆରେ ତାଙ୍କର ଦୁର୍ନୀତି ହେଇଯିବ ବୋଲି ମୋ ପୁଅକୁ ସେମାନେ ହଟାଇ ଦେଲେ। ଏହାରି ଭିତରେ ବଡ଼ ପ୍ରଶ୍ନଟି ହେଲା, କୁଆଡ଼େ ଗଲେ ପୁରା ଘଟଣାର ଖଳନାୟିକା ଶର୍ମିଷ୍ଠା ରାଉତ? ପୂର୍ବରୁ ଚାନ୍ଦବାଲି ପୋଲିସ ଦୁଇ ଦୁଇ ଥର ଶର୍ମିଷ୍ଠାଙ୍କୁ ଜେରା କରିଛି। ଯଦି ଶର୍ମିଷ୍ଠା ହିଁ ମୁଖ୍ୟ ଅଭିଯୁକ୍ତ, ପୋଲିସ ତାଙ୍କୁ ଗିରଫ ନ କରି ଛାଡ଼ିଦେଲା କେମିତି? ତାପରେ ଶର୍ମିଷ୍ଠା ଫେରାର ହୋଇଯାଇଛନ୍ତି, କିନ୍ତୁ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, ଯାହାକି ଖାରଜ ହୋଇଯାଇଛି। ଶକ୍ତିଶାଳୀ ମନ୍ତ୍ରୀ ଏବଂ ସରକାରୀ କଳର ବଡ଼ ବାବୁମାନଙ୍କ ସହ ସମ୍ପର୍କରେ ରହିଥିଲେ ଶର୍ମିଷ୍ଠା, ତେଣୁ ପୋଲିସ ଜାଣିଶୁଣି ଶର୍ମିଷ୍ଠାଙ୍କୁ ସୁରକ୍ଷା ଦେଉନାହିଁ ତ? ପୋଲିସ ଜାଣିଶୁଣିକରି ଏଠି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇଛି, ଯାହାଫଳରେ କି ଅପରାଧୀମାନେ ତାଙ୍କର ସମସ୍ତ ତଥ୍ୟକୁ ଯେଉଁଭଳି ଭାବରେ ଡିଷ୍ଟ୍ରୟ କରିଦେବେ। କାରଣ ଅପରାଧ ଘଟିଲା ଚାନ୍ଦବାଲିରେ, ସେଠୁ ପୁଣି ଆସିକିରି ମର୍ଡର କରାଗଲା ଏୟାରଫିଲ୍ଡ ପୋଲିସ ଷ୍ଟେସନରେ, ରଣପୁର ପୋଲିସ ଷ୍ଟେସନ ଏ ଇଲାକାରେ ନେଇକି ତାଙ୍କୁ ପୋତି ଦିଆଗଲା। ତିନି ତିନିଟା ପୋଲିସ ଷ୍ଟେସନର ଇନଭଲ୍ଭମେଣ୍ଟ ଅଛି। କଜ ଅଫ୍ ଆକ୍ସନ ଆରାଇଜ କରିକି ଆପଣଙ୍କର ଏଇଠୁ ଯୋଉଠିକି ଦୟାଲ ଆଶ୍ରମ ହେଇଥିଲା, ଆମେ ପୋଲିସ କ'ଣ କଲା? ପୋଲିସ ସେଠି ଆପଣଙ୍କର ଯୋଉ ଏଭିଡେନ୍ସ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ କି ପୁରା ପୁରୀ ତାଙ୍କୁ ସମୟ ଦେଲା। ସେପଟେ ଭଦ୍ରକ ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି, କାରଣ ଚାନ୍ଦବାଲି ଅତିରିକ୍ତ ଏସ୍ପି ଓ ଶର୍ମିଷ୍ଠାଙ୍କ ଏହି ଫଟୋକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ କୁଆଡ଼େ ଭଲ ସମ୍ପର୍କ ରହିଥିଲା? ସେପଟେ ଭୁବନେଶ୍ୱରରେ ରହିଥିବା ଶର୍ମିଷ୍ଠାଙ୍କ ଆଶ୍ରମର କେୟାରଟେକର ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ହତ୍ୟା ପୂର୍ବରୁ ମାନସଙ୍କୁ ଅତ୍ୟାଚାର କରାଯାଇଥିଲା, ଅପହରଣ ପରେ ଆଶ୍ରମକୁ ଆଣି ମାଡ଼ ମରାଯାଇଥିଲା। ଶର୍ମିଷ୍ଠା ତାଙ୍କୁ ନିଜେ ଖାଇବାକୁ ଦେଉଥିଲେ। ହତ୍ୟା ଦିନ ଶର୍ମିଷ୍ଠା କେୟାରଟେକରକୁ ଶାଢ଼ୀ ଆଣିବାକୁ ପଠାଇଥିଲେ। ଆଶ୍ରମ ବାହାରେ ରଞ୍ଜନ କାର ଭିତରେ ଜଗି ରହିଥିଲେ, ଶାଢ଼ୀ ନେଇ ଆସିଲା ବେଳେ ଆଶ୍ରମରେ ତାଲା ପଡ଼ିଥିଲା। ମାନସକୁ ସେଠାରୁ ନେଇ ସେମାନେ ପଳାଇଥିଲେ। ସିସିଟିଭି ହାର୍ଡ ଡିସ୍କ ବଦଳାଇବାକୁ ପଡ଼ୋଶୀଙ୍କୁ କହିବାକୁ ଚେଷ୍ଟା କରିଥିଲେ ଶର୍ମିଷ୍ଠା। ନିରଞ୍ଜନ ସେଠୀ ଥରେ ଆଶ୍ରମକୁ ମଧ୍ୟ ଆସିଥିଲେ, ମାନସକୁ ସେ କୌଣସି ସୁଟିଂକୁ ନେଇ ମାରପିଟ କରିଥିଲେ। ସବୁ ଚାବି ପକେଇ ଦେଇଥିଲେ ଯେ ମାର୍ଧର କରନ୍ତି ତା ଭିତରେ ଖାଇବା ପିଇବାକୁ। ଆଜ୍ଞା ଖାଇବା ପିଇବା ମୁଁ ରୋଷେଇ ବାସ କରିଦିଏ, ମ୍ୟାଡ଼ାମ ବି ଖାଇଦିଏ। କେମିତି କ'ଣ କହିଲେ ଆପଣଙ୍କୁ? ଆଉ ଆଶ୍ରମ ବାହାରେ ସବୁ କିଏ କିଏ ଥିଲେ? ଆଶ୍ରମ ଗେଟ୍ ପାଖରେ ତ ଜୁନା ଦିଦି ମ୍ୟାଡ଼ାମ ଥିଲେ, କାର ଭିତରେ ଦୁଇ ତିନି ଜଣ କିଏ ଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନି। ମୁଁ ତ ସେ କାର ଭିତରେ ଥିଲେ, ମୁଁ ପଇସା ନେଇକି ପଳେଇଲି ଶାଢ଼ୀ ଆଣିବାକୁ, ଆସିଲା ସେ ଦେଖିଲେ ସେ କେହି ନାହାନ୍ତି। କାର ଭିତରେ ସବୁ କିଏ କିଏ ଥିଲେ? କାର ଭିତରେ କିଏ ଥିଲେ ମୁଁ ଜାଣିନି, ଖାଲି ରାଜ ଭାଇଙ୍କି ଜାଣିଛି। ରାଜ ଭାଇଙ୍କି ଦେଖିଛନ୍ତି। ଆପଣ ଯେତେବେଳେ ଯାଇଥିଲେ, ଆପଣ ଆସିଲା ବେଳକୁ ସେମାନେ ସବୁ କେଉଁଠି ଥିଲେ? ସେମାନେ ମୁଁ ଆସିଲା ଭିତରେ କେହି ନାହାନ୍ତି, କାର ନାହିଁ କି ସେମାନେ କେହି ନାହାନ୍ତି, କେହି ନଥିଲେ। ଆଉ ମାନସ? ମାନସକୁ ମୁଁ ଦେଖିନି, ମୁଁ ତା ସେ କବାଟ ଖୋଲା ସେ ନାହିଁ। ଯେତେବେଳେ ମାନସ ନିଖୋଜ ହୋଇଥିଲେ, ସେତେବେଳେ ତାଙ୍କ ପରିବାର ଲୋକେ ଚାରି ଚାରିଟି ଥାନା ଦୌଡ଼ୁଥିଲେ ଏଫ୍ଆଇଆର୍ ଦେବା ପାଇଁ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା, ନୟାପଲ୍ଲୀ ଥାନା, ରଣପୁର ଥାନା, ଚାନ୍ଦବାଲି ଥାନା, ହେଲେ କେହି ରଖିନଥିଲେ ଏଫ୍ଆଇଆର୍। ବିଳମ୍ବରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଚାନ୍ଦବାଲି ପୋଲିସ। ବଡ଼ ପ୍ରଶ୍ନଟି ହେଲା, ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଏପରି କରୁଥିଲା କି? ବଡ଼ ବଡ଼ିଆ ନେତା ମନ୍ତ୍ରୀ ଅଫିସର ସାମିଲ ଥିବାରୁ ପୋଲିସର ଏହା ଘଣ୍ଟ ଘୋଡ଼ା ଅଭିଯାନ କି? କେବେ ଗିରଫ ହେବେ ଶର୍ମିଷ୍ଠା ରାଉତ?
ଚାନ୍ଦବାଲିରୁ ଦୀପ୍ତି ରଞ୍ଜନ ସାହୁ, ଭୁବନେଶ୍ୱରରୁ ରୋଶନ ରଥଙ୍କ ସହିତ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।